ଫଲଗୁ ନାଟକଟି ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚନା କରାଯାଇଛି ନାଟ୍ୟକାର ମନୋରଞ୍ଜନ ଦାସ ତାଙ୍କର ପ୍ରତ୍ୟେକ ନାଟକକୁ ନିଜର ଅଭିଜ୍ଞତା ଓ ଅନୁଭୂତିକୁ ଭିତ୍ତି କରି ସେ ରଚନା କରିଥାନ୍ତି ଯାହା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ ତାଙ୍କର ରଚିତ ନାଟକ ଗୁଡ଼ିକ ବନବଂଶୀ ଅରଣ୍ୟ ଫସଲ ଅମୃତସ୍ୟପୁତ୍ର କାଠଗୋଡ଼ା ଇତ୍ୟାଦି ଅରଣ୍ୟ ଫସଲ ନାଟକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଛୋଟ ନାଟକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି ଇ ଫଲଗୁ ଏକ ତାଙ୍କର ଛୋଟ ନାଟକ ଫଲଗୁ ଏକାଙ୍କିକାରେ ଏକ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି ଏହି ଏକାଙ୍କିକାର मुख्य चरित्र होती सुब्रत बाबू जड़े अध्यापक आर्थिक अभाव अनाटन ताकत लगि जहाँ रे ड्रईंग रूम्रे आशापत्र देखिले चेयर को देखिले पड़ी जाए सुब्रत बाबू एवं तांकर धर्मपत्नी प्रीति परिवार रो अभाव अनाटन को थाई मध्य परस्पर एक सुंदर भाव हस खुशी पर चल था निजर अभाव पुणिया अन्य पाखरे देखे को चेष्टा करती नहीं बर लुचे लुचेवा को चेष्टा करते अभाव अनाटन मध्यरे थाई मध्य सुब्रत जो कलात्मक दिग्ट रही जो तर सृजनशीलता रही अभाव अनाटनता को म्लान तको नष्ट अभाव अनाटन ये कलात्मक दिग्ट केष्ट होना सुब्रत बाबू जड़े चाकरीजीवी सहरी मनीष ଚାକିରିରେ ତାଙ୍କର ସ୍ୱଳ୍ପ ରୋଜଗାର ତଥାପି ସେ ପାରିବାରିକ ଜୀବନକୁ ହସ ଖୁସିରେ ଚଳାଇ ନିଅନ୍ତି ତାଙ୍କର ଚଳନି ଥାଏ ନିତ୍ୟାନ୍ତ ସାଧାରଣ ତାଙ୍କ ଡ୍ରଇଂ ରୁମ୍ରେ ଭଲ ଚେୟାର ପକାଇ ପାରନ୍ତି ନାହିଁ କିମ୍ବା ଘରକୁ ସୁନ୍ଦର ଆସବାବପତ୍ର କିଣି ଆଣିପାରନ୍ତି ନାହିଁ କେବଳ ବଞ୍ଚିବାର ନିତ୍ୟାନ୍ତ ସାମର୍ଥ୍ୟ ଯେତିକି ନିହାତି ଆବଶ୍ୟକ ସେତିକି ଯୋଗାଡ଼ କରି ପାରିବାରିକ ଜୀବନକୁ ହସ ଖୁସିରେ କଟାଇ ନିଅନ୍ତି ସୁବ୍ରତ ବାବୁ ଅଫିସରୁ ଫେରି ପତ୍ନୀ ପ୍ରୀତିକୁ କିଛି ଖାଇବାକୁ ମାଗିଛନ୍ତି ପତ୍ନୀ তাঁকু উত্তরের কেছেন তুমি আসলা বেড়ে বজার কিছু খাই আসলি উত্তরের সুব্রতবাবু প্রীতি প্রীতি আরে একা বেড়ে যে তুমি ঘরক আসি বা নয় মানিষি এপরি কথা কহিলনি তুমি তো জাছ মোজগার কে গলা বেড়ে পকেটরে কে পয়সা দিয়েছিল ଏହି ପ୍ରଶ୍ନରେ ସୁବ୍ରତ ବାବୁଙ୍କର ପତ୍ନୀ ପ୍ରୀତି ନିତ୍ୟାନ୍ତ ଅସହାୟ ଭାବରେ ଉତ୍ତର ଦେଇଛନ୍ତି ମୁଁ ବା ପଇସା କେଉଁଠୁ ଆଣିବି ତୁମେ ମୋତେ ଯେତିକି ଦେଇଥିଲ ସେତିକି ତମ ପାଖରେ ସେହିପରି ପ୍ରୀତି କହିଥିଲେ ଅଫିସରୁ ଫେରିଲା ବେଳେ ଅଟା ଆଣିବା ପାଇଁ ମାତ୍ର ସୁବ୍ରତ ବାବୁ ତାହା ଆଣିପାରି ନାହାନ୍ତି ଏହା ଥିଲା ତାଙ୍କ ପାରିବାରିକ ଜୀବନର ଅଭାବ ଅନାଟନର ଏକ ଯଥାର୍ଥ ଚିତ୍ର ତଥାପି को सुब्रत बाबूं कलात्मक दिग सुब्रत सृजनशीलता सुब्रतबाबूर सृजनशील म्ळान पडिनाही नष्ट होईनाही ता बखा रखी बही ठाकुरू बही आणी पडवाक इच्छा सुब्रत बाबू पडोशी घर पिला घनश्यमूं मजिया पू वंशि बजाऊ ଏବଂଶୀ ପୁରବୀର ମୋର୍ଚ୍ଛନାକୁ ତନ୍ମ ହୋଇ ଶୁଣୁଛନ୍ତି ସୁବ୍ରତ ବାବୁ ପ୍ରୀତି ଜଳଖିଆ ଆଣିବାକୁ ଯାଇ ଚାଉଳ ଭଜା ସାଙ୍ଗରେ ତେଲ ପିଆଜ ମିଶାଇ ଆଣିଛି ପ୍ରୀତିର ଏଭଳି ଯୋଜନାକୁ ସୁବ୍ରତ ବାବୁ ଖୁବ୍ ତାରିଫ କରିଛନ୍ତି କାରଣ କୌଣସି ଉପାୟରେ ଚଳିଯିବା ଓ ଚଳାଇ ନେବା ହେଉଛି ତାଙ୍କ ବଞ୍ଚିବାର ଶୈଳୀ ସେହି ଚାଉଳ ଭଜା ଗଣ୍ଡକ ଖାଇବାକୁ ଯିବା ପୂର୍ବରୁ ତାଙ୍କ ଘର ଆଗରେ ମଟର ଗାଡ଼ି ବ୍ରେକ୍ ଦେବାର ଶବ୍ଦ ଶୁଣାଯାଇଛି କେହି ଜଣେ ଭଦ୍ରଲୋକ ଆସୁଥିବାରୁ ପ୍ରୀତି ଚାଳଭଜାଗୁଡ଼ିକୁ ଭିତରକୁ ରଖିଦେଇ ଆସିଛନ୍ତି କାରଣ ସେ ଚାହାନ୍ତି ନାହିଁ ନିଜର ଅଭାବ ପଣିଆ ଅନ୍ୟ ଆଗରେ ପ୍ରକାଶ କରିବାକୁ ବରଂ ନିଜର ଅସୁବିଧା ପରିସ୍ଥିତିକୁ କୌଣସି ପ୍ରକାର ଲୁଚାଇ ଦେଇ ଅନ୍ୟ ପାଖରେ ସହଜ ଓ ସ୍ୱାଭାବିକ ହେବାକୁ ସେ ଚେଷ୍ଟା କରନ୍ତି ଘରକୁ ଆସିଛନ୍ତି କ୍ୟାପ୍ଟେନ୍ ମହାପାତ୍ର ସେ ସୁବ୍ରତଙ୍କ ପାଇଁ ନୂଆ ଓ ଅପରିଚିତ ତାଙ୍କର ଚେହେରା ଓ ପୋଷାକରୁ ଜଣାଯାଉଥାଏ ସେ ବେଶ୍ ସ୍ୱଚ୍ଛଳ ଧନିକ ଶ୍ରେଣୀର ସେ ଘରକୁ ପଶିଆସିବା ସହିତ ସୁବ୍ରତଙ୍କ ସହିତ ନିଜ ଗାଡ଼ୁ ପରିଚୟ ମଧ୍ୟ ଦେଇଛନ୍ତି ସେ ହେଉଛନ୍ତି ସୁବ୍ରତଙ୍କର ବାନ୍ଧବୀ ପୂର୍ବୀଙ୍କର ସ୍ୱାମୀ ଯେଉଁ ପୂର୍ବୀଙ୍କୁ ସୁବ୍ରତ ବିବାହ ପୂର୍ବରୁ ହୃଦୟରେ ଏକ ଜାଗା ଦେଇଥିଲେ ମହାପାତ୍ର ସୁବ୍ରତଙ୍କର ଘରର କୌଣସି ପରିସ୍ଥିତି କଥା ଚିନ୍ତା କରିନାହାନ୍ତି ନିଜ ଚଳଣିରେ ନିଜ ଆର୍ଥିକ ସ୍ଥିତିରେ ସୁବ୍ରତଙ୍କ ପରିବାରକୁ ଆକଳନ କରିଛନ୍ତି ଫଳରେ ସେ ଯେହେତୁ ମାଡ୍ରାସ୍ରୁ କାର୍ ଡ୍ରାଇଭ୍ କରିକି ଆସିଛନ୍ତି ସେଠାରେ ଟିକିଏ ଧୂଆଁପୋଛା ହେବାକୁ ଇଚ୍ଛା କରିଛନ୍ତି ଝିଅ ବେବିକୁ କହିଛନ୍ତି ମାମୁଁ ମାଇଁଙ୍କୁ ନମସ୍କାର କରିବା ପାଇଁ ସେହି ଅବସରରେ তাঁকর কিপর চর্চা করভি আতিথ্য সে আশা করতে সব কিছু খোলা খোলি প্রকাশ করছেন মনর কৌশো আবিড় না পর নিজের করবার শক্তি অহাপাত্রবাবু পাখে সে বরাদ করেছেন তাহলে সুব্রতঙ্কর নিঁকিয়া পরত্যন্ত কষ্টকর সহজ সরল ভাবে মহাপাত্রবাবু কাড়ে বসি বা ভৌণী পাখক গোটায়মা ম কফি করে পঠাই দেওয়া ঝিওপ ফল ও দুধর ব্যবস্থা করিয়া তা কেবল আঠটি অন্ডার আমলেট করে দেওয়া সুব্রত নিজর পর বিচার নীতি বরাদ করেদ বড় বড় অন্ডা বাছি ডেন অন্ডার আমলেট করে দিওত মহাপাত্রবাবুপ্রাই কারণ মিলিটারি লোক না সে চলাই ମହାପାତ୍ରବାବୁ ଉତ୍ତରରେ ମଧ୍ୟ କହିଛନ୍ତି ଡରିବାର କାରଣ ନାହିଁ ନୁହଁ ବାଉ ମୁଁ ମିଲିଟାରୀ ଲୋକ ହଜମ ହୋଇଯିବ ବେଶ୍ ଡର୍ଜନେ ଅଣ୍ଡା ହିଁ କରନ୍ତୁ ମହାପାତ୍ରବାବୁଙ୍କ ବରାଦ ଅନୁସାରେ ଏବଂ ତାଙ୍କର ଆତିଥ୍ୟ ପାଇଁ ପ୍ରୀତି ସବୁକିଛି ବ୍ୟବସ୍ଥା କରିଦେଇଛନ୍ତି ସୁବ୍ରତ ବି ଜାଣିପାରି ନାହାନ୍ତି ଏହା କିପରି ହେଉଛି ପ୍ରୀତି ଜଣେ ସୁଗୃହିଣୀ ଭାବରେ ସବୁକିଛି ଚଳାଇ ନେଇଛନ୍ତି ମହାପାତ୍ର ବାବୁଙ୍କର ବିଳମ୍ବ ହେବାରୁ ସେ ତରବର ହୋଇ ଉଠିଛନ୍ତି ଯିବା ପାଇଁ ତଥାପି ଏହି ଅବସରରେ সেই পূৰ্ৱীৰ কথা কৈছে পূৰ্বী পূৰ্ৱী কিপৰি সুব্ৰতৰ লেখা ভাল পায় গোটেই বহি প্ৰকাশ পাইলে তাহু পঢ়িব সৈতে মহাপাত্ৰ শুনা চব কথা সেই তৰবৰৰে সুব্ৰতক আগতে প্ৰকাশ কৰি পূৰ্বী আখিৰে সুব্ৰত মণিষ নুহি সি জনে দেৱতা পূৰ্বী দুৰ্ঘটনাৰে মৃত্যুবৰণ কৰি গোটেই কাৰ এক্সেণ্টে ପୂର୍ବୀଙ୍କର ମୃତ୍ୟୁବରଣ ହୋଇଛି ଆଉ ମଧ୍ୟ କହିଛନ୍ତି ଆକ୍ସିଡେଣ୍ଟରେ ପୂର୍ବୀ ହସ୍ପିଟାଲରେ ପଡ଼ିଥାନ୍ତି ଦିନେ ଏମିତି ସଞ୍ଜରେ ସଞ୍ଜରେ ପାଖରେ କେହି ନଥାନ୍ତି ମୋତେଟାକି କହିଲେ ଥରେ ସୁବ୍ରତଙ୍କୁ ଖବର ଦେଇପାରିବ ଯଦି ସମ୍ଭବ ନହୁଏ ଆଉ ଯଦି ମୁଁ ନ ବଞ୍ଚେ ତାଙ୍କୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟ୍ଟି ମୁଁ ତାଙ୍କୁ ପାଖକୁ ପଠାଇଥିଲି ତାହାର ଅସମ୍ମାନ ଯେପରି ସେ ନ କରନ୍ତି ଏହା କହି ମହାପାତ୍ର ବାବୁ କହିଲେ ଆହା ଗୋଟିଏ ଦାୟିତ୍ୱରୁ ମୁଁ ମୁକ୍ତି ହୋଇଗଲି ପ୍ରୀତି କହିଛନ୍ତି ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ ହେଲେ ଭାରି ଅମାୟିକ ଲୋକ ପାଞ୍ଚ ମିନିଟ୍ ଭିତରେ ଘରଟାକୁ ଆପଣାର କରିନେଲେ ଆଉ ମଧ୍ୟ ପଚାରିଛନ୍ତି ସୁବ୍ରତଙ୍କୁ ହିଏ କେବେ ତ ମୋତେ ଏମିତି କିଛି କହିନ କେଉଁ ପୂର୍ବୀ ସୁବ୍ରତ ଉତ୍ତରରେ କହିଛନ୍ତି ପୂର୍ବୀ ମୋର ସପାଠିନୀ ସଙ୍ଗିନୀ ମାନସୀ ଓ ବାନ୍ଧବୀ ভাল পাইবাৰ যোন ঐশ্বৰ্য নাৰী পুৰুষক মইহান কৰে সেই ঐশ্বৰ্যৰে সি মোৰ জীৱন পাত্ৰ পূৰ্ণ কৰি দি জান থাকে ৰাজঘাট ৰাস্তাৰে ইউকল পটাছ এভিন্যুৰে বুলু বুলু কণ সি মতে ক'লে কয়ে সুব্ৰত তুমি লেখালেখি কৰ প্ৰীতি সুব্ৰত বাবুকু প্ৰশ্ন কৰি তুমি বিবাহ কলনি উত্তৰৰে কৈছিল অনেক হবা কথা ন হৈ ৰীতি ছাড় সে কথা প্রীতি টিকিয়ে অভিমান করছেন ছাড় না ছাড় আগর মতো কোণ একথা কইলে কিছু অসুবিধা হয়ে যাই তাব্রত বাবু উত্তর দিয়েছেন সে জীবনর বাস্তবতার স্বপ্নর আবেগকে মিশাই দ্বন্দ্ব সৃষ্টি করা প্রীতি অর্থাৎ জীবনর বাস্তবতা প্রীতি ଏବଂ ସ୍ୱପ୍ନର ଆବେଗ ଥିଲେ ପୂର୍ବୀ ତେଣୁ ଜୀବନର ବାସ୍ତବତାକୁ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହିଁନଥିଲେ କାରଣ ଉଭୟଙ୍କ ଜୀବନର ଭଲ ପାଇବା ଏକ ଅନ୍ତସଲିଳା ଫଲଗୁ ଭଳି ରହିଥିଲା ମାତ୍ର କେହି କାହାର ସୁଖର ସଂସାରରେ ଆଲୋଡ଼ନ ସୃଷ୍ଟି କରିବାକୁ ଚାହିଁନାହାନ୍ତି ଯେଉଁ ସମୟରେ ସୁବ୍ରତ ପୂର୍ବୀଙ୍କୁ ବିବାହ କରିବାକୁ ଚାହିଁନାହିଁ ସେହି ମୁହୂର୍ତ୍ତରୁ मुहुर्त पूर्वी आउ सुब्रत जीवनको आसिना उभय सफल वैवाहिक पारिवारिक जीवन अतिवाहित गरिब्रतति बुझाक भयो पहिले बिवाहको मिस्याक पूर्वी बिवाह पूर्व सुब्रत उद्देश्यले पोस्ट्रे एक प्याकेट पठाइन्छेट्रेला एक चिठी जो चिठीले পূৰ্ৱী তৰ মনকথা লিখিছিল জীৱনৰ বাস্তৱতাৰ সন্মুখীন হোৱা তুমি আগবৰ হৈ পাৰিলো কিন্তু ভাল পাই অভিনয় কৰি পাৰিবি নাহ এই আমাৰ শেষ সুব্ৰত অনেক দিনো আমাৰ পৰিচয় হোৱা দিন ঠাৰ তুমাক কিছু উপকাৰ উপহাৰ দিব ভাবু সাৰা জীৱন যদি মই তোম পাখেৰে ৰত্যৰ সষ্টা কৰি গঢ়ি তোলা मोर सर्वस्व ढाली ता तर स्मृति तम पाखेर चाहे ए कलमटी तुम पाखकु पठाइ मोर यही कलमटीको धरि तुमे बराबर लेखिब प्रीति प्रश्न गर्लम सुब्रत कि सही कार्ड नील रङ्गर कलम तुमे कर कन् लक्ष्यक न प्रीति मेखे सही कलम धरी लेखे एकता शु प्रीति କାନ୍ଦିବାକୁ ଲାଗିଛନ୍ତି ସେହି ଆଦରର କଲମ ଯାହା ପୂର୍ବୀଙ୍କର ଶେଷ ସ୍ମୃତି ଭାବରେ ସୁବ୍ରତଙ୍କ ପାଖରେ ଥିଲା ଯାହା ସୁବ୍ରତଙ୍କ ସାହିତ୍ୟିକ ଜୀବନର ପ୍ରେରଣା ହୋଇଥିଲା ତାହାକୁ ସେ ବନ୍ଧୁଚର୍ଚ୍ଚା କରିବାକୁ ଯାଇ ବିକିଦେବା କଥା କହିଛନ୍ତି ପାଖ ପଡ଼ୋଶୀ ଘର ଘନଶ୍ୟାମ ବାବୁଙ୍କର ସ୍ତ୍ରୀଙ୍କୁ କଲମଟିକୁ ଦେଇ ତାହା ବଦଳରେ ସେ ଦଶ ଟଙ୍କା ଆଣିଛନ୍ତି ସେହି ଦଶ ଟଙ୍କାରେ ସେ ବନ୍ଧୁଚର୍ଚ୍ଚା କରିଛନ୍ତି ଏଥିପାଇଁ प्रीति अनुताप गरिुल हु सुब्रतको पाद धरी क्षम मागेको प्रस्तुत हुन्छ सुब्रत प्रीतिर एभ उद्यम दोष तर कार्कु भुलिली वरङ जीवन सहज सरल गरिदेवा सिसार उठि घनश्यम बाबु मझिया पोर वंशीर झङ्कार पुरबी र मूर्छना स्वरे निजको तमय गर् निजको हजार धन्यवाद पिला मैंने